ସକାଳୁ ସକାଳୁ ବୋଉ ଆସି କହିଲେ ଏଇ ଉଠୁ ଆଜି ଜଲ୍ଦି ଉଠୁ ଆଜି ହେଲେ ପୂଜା କରିବା ତୋ ପାଳି। ମୁଁ କହିଲି ବୋଉ କି ଆଜି ମୋର କ'ଣ ପାଇଁ ପାଳି? ବୋଉ କହିଲେ ବାପା ଅଫିସ୍ ଗଲା ଟାଇମ୍ରେ ମାଛ ପଠେଇଛନ୍ତି ମୁଁ ମାଛ କାଟିମି ତୁ ପୂଜା କରିବୁ। ତ ମୁଁ ଉଠି ଗାଧୁଆ ପାଧୁଆ ସାରିକି ବହୁତ ସାରା ଫୁଲ ଆଣିଥିଲି ଠାକୁରଙ୍କୁ ସଜେଇକି ପୂଜା କରିଦେଲି। ସେଇ ଭିତରେ ପୁଅ ବି ଉଠି ପଡ଼ିଥିଲା, ବୋଉ ତାଙ୍କୁ ଦୋଳି ଖେଳଉଛନ୍ତି। ତ ମୁଁ ପୂଜା କରିସାରି ପୁଅକୁ ଧରିଲି ଯେମିତି ବୋଉ ତାଙ୍କର ମାଛ କାଟିଲେ। ମୁଁ ସେପଟରେ ମୁଁ କ'ଣ ଖାଇବି ମୁଁ ରୋଷେଇ କରୁଥିଲି, କାରଣ ବୋଉ ଖାଇବେ ଆଇଁଷ ମୁଁ ଖାଇବି ସାଧା। ଆପଣମାନେ ତ ଜାଣିଛନ୍ତି ମୁଁ 16 ସୋମବାର କରୁଛି ସେଥିପାଇଁ ଆଇଁଷ ଖାଉନି। ତ ମୁଁ ଏଠି ମାଛ ବସି ଭାଜିଦେଲି ବେଣୁସୁ ବେଣୁସୁ। ବୋଉ କହିଲେ ବୋଉ ମୁଁ ଆଜି କିଛି ଆଉ ରୋଷେଇ କରିପାରିବିନି, ପଖାଳ ଭାତ ମାଛ ଭଜା ଆଉ ପୋଡ଼ାପୋଡ଼ି କରିଦେବି ଖାଇବେ। ତ ବୋଉଙ୍କୁ ମୁଁ ଆଜି ଭେଣ୍ଡି ପୋଟଳ ବଢ଼ି ସବୁ ପୋଡ଼ି ଦେଇଥିଲି, ପଖାଳ ଭାତ ଶାଗ ଆଉ ତରକାରୀ ବୋଉ ତାଙ୍କୁ ସେ ଲଗେଇ ଖାଇଦେଲେ। ତ ଆଉ ମୋର କିଛି ଟେନସନ୍ ବି ପଡ଼ିଲାନି। ତ ବାପାଙ୍କୁ ବି ଯାହା ଦେଲେ ସିଏ ବି ଖାଇଦେବେ, ତାଙ୍କର କିଛି ଟେନସନ୍ ନାହିଁ। ବୋଉ ତାଙ୍କର ଏଠି ଭାତ ଖାଉଛନ୍ତି। ସନ୍ଧ୍ୟାବେଳକୁ ଆସିକି ପହଞ୍ଚିଲେ ମୋ ଯା